କାଳପୁରୁଷର ଅଷ୍ଟମ ରାଶି ହେଉଛି ବିଛା ରାଶି। ସେହି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ରହିବ 16 ଅଗଷ୍ଟରୁ ନେଇକି 16 ସେପ୍ଟେମ୍ବର ଯାଏଁ, ସେଇ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ନମସ୍କାର, ମୁଁ ସୁଆଶିଷ ପୁଣ୍ଠା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଅଗଷ୍ଟ ଆଉ ସେପ୍ଟେମ୍ବରର ଯେଉଁ ରାଶିଫଳ ରହିଛି ମାସିକ, ତାହା କିପରି ରହିବ ସମସ୍ତ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର ଦ୍ୱାରା, ସେଇ ବିଷୟରେ ତ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ୍ ଆପଣମାନଙ୍କୁ ଠିକ୍ ସମୟରେ ମିଳିଯିବ। ତା ସହିତ ଏବେ ୟୁଟ୍ୟୁବ୍ ଗୋଟେ ନୂଆ ଜିନିଷ ଲଞ୍ଚ କରିଛି ହାଇପ୍ ବୋଲି। ଚାହିଁଲେ ଆପଣମାନେ ମୋ ଚ୍ୟାନେଲକୁ ମୋର ଭିଡ଼ିଓକୁ ହାଇପ୍ ଦେଇପାରିବେ ଏବଂ ମୋ ଚ୍ୟାନେଲରେ ଜଏନ୍ ହେଇକି କିଛି ବେନିଫିଟ୍ ମଧ୍ୟ ପାଇପାରିବେ। ଯଦି ଆମେ ବିଛା ରାଶି କଥା କହିବା, ତାହେଲେ ବିଛା ରାଶିର ଯେତେ ସବୁ ବ୍ୟକ୍ତି ଅଛନ୍ତି ତାଙ୍କ ପାଇଁ ସୂର୍ଯ୍ୟ ଦଶମାଧିପତି ହୋଇ ଦଶମ ଭାବରେ ଗୋଚର କରିବେ, ଯାହାଫଳରେ କି ଆଉ ଗୋଟେ ଜିନିଷ ଘଟୁଛି କି ସୂର୍ଯ୍ୟଙ୍କ ସହିତ କେତୁ ମଧ୍ୟ ଯୁକ୍ତ ହୋଇ ପିତୃଦୋଷ ସୃଷ୍ଟି କରୁଛନ୍ତି ଏବଂ ରାହୁଙ୍କର ଦୃଷ୍ଟିରେ, ସପ୍ତମ ଦୃଷ୍ଟିରେ ସୂର୍ଯ୍ୟ ରହୁଥିବାରୁ ଏହି ଗୋଚର କାଳରେ ଗ୍ରହଣ ଯୋଗ ମଧ୍ୟ ସୃଷ୍ଟି ହେଉଛି। ତ ଏହି ସବୁ ସ୍ଥିତି ଯୋଗୁଁ ଦେଖିବେ କି ଆପଣମାନଙ୍କର 17 ଅଗଷ୍ଟରୁ ନେଇକି 17 ସେପ୍ଟେମ୍ବର ଆପଣମାନେ ଯାହା ବି କାମ କରିବେ ସେଥିରେ ବାଧା ସୃଷ୍ଟି ହେଇପାରେ, ପୁରା ହେଉଥିବା କାମ ଅଟକି ଯାଇପାରେ। ତା ସହିତ ଆପଣମାନେ ନିଜର ଧ୍ୟାନ ଦେବେ ମାନ ସମ୍ମାନ ପ୍ରତି, ଆପଣମାନଙ୍କର ମାନ ସମ୍ମାନରେ ମଧ୍ୟ ଆଞ୍ଚ ଆସିପାରେ, ତା ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଦୈନନ୍ଦିନ ଜୀବନରେ କିଛି ସମସ୍ୟା ମଧ୍ୟ ଦେଖିବାକୁ ମିଳିବ ଏବଂ ଆପଣମାନେ ଦେଖିବେ କି ଆପଣମାନଙ୍କୁ 2 ଜଣ ଲୋକ ଆଗକୁ ବଢ଼ିବାରେ ସାହାଯ୍ୟ କଲାବେଳେ 4 ଜଣ ଲୋକ ଆପଣମାନଙ୍କ ଗୋଡ଼ ଟାଣିକି ପଛକୁ ଭିଡ଼ିବାକୁ ଚେଷ୍ଟା କରିବେ। ଏପରି ପରିସ୍ଥିତି ଆପଣମାନଙ୍କ ସହିତ ଏହି ଗୋଚର ସମୟରେ ହେଇପାରେ, ସେଥିପାଇଁ ଟିକେ ନିଜର ଶତ୍ରୁମାନଙ୍କ ପ୍ରତି ସାବଧାନ ରହିବେ। ଏ ତ ଥିଲା ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସୂର୍ଯ୍ୟଙ୍କ ଗୋଚର କିଭଳି ଫଳ ଦେବ। ଆଶା କରିବି କି ମୁଁ ଯାହା କହିଲି ଆପଣମାନେ ଠିକ୍ରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।